ପରିବା ଚାଉଳ ମାନେ ଏମିତି ଆଉ କୌଣସି ବାଟ ନାହିଁ ଆଉ ଆଉ ମରଣା ବାହାତ ଆଉ ଆଉ କ'ଣ କରାଯିବ ଆଉ କିଛି ଏଇ ବୟସରେ ଆଉ କ'ଣ କରିପାରିବା ଆମେ ଏମିତି ହେଲେ ମରିବା ଥୟ ଏ ବୟସରେ ଆଉ କ'ଣ ବା କରିପାରିବା ଆଜକୁ ତିନି ଦିନ ହେଲାଣି ଟଙ୍କାଟିଏ ରୋଜଗାର ନାହିଁ ସମ୍ବଳ କହିଲେ ଏଇ ଭଙ୍ଗା ସିଲେଇ ମେସିନ୍ ଖଣ୍ଡେ ସେଇଥିରେ ଗଲା 40 ବର୍ଷ ହେଲା ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ବସି 2 ପଇସା ରୋଜଗାର କରନ୍ତି ରହଜୁକ ଯାହା 2 ପଇସା ରୋଜଗାର ହୁଏ ସେଥିରେ ଦୁଃଖ କଷ୍ଟମଷ୍ଟେ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି ଅଭାବ ଅନଟନ ଭିତରେ ନିଜର ଦୋକାନ ଘର ଖଣ୍ଡେ ବି ଠିକ୍ସେ କରିପାରିଲେ ନାହିଁ ଦିନ ସାରା ଖଟିଲେ 500 ଟଙ୍କା ମିଳିବା ବି କଷ୍ଟ ଏବେ ଉଠା ଦୋକାନୀକୁ ହଟାଇବା ଦାବିରେ ମାର୍କେଟ ବିଲ୍ଡିଂ ବନ୍ଦ ତେଣୁ କେମିତି ପରିବାର ଚଳିବ ତାକୁ ନେଇ କ୍ଷୁଦ୍ର ବ୍ୟବସାୟୀଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି ମୁଣ୍ଡ ଉପରେ ସୁଧ ପଡ଼ିଲାଣି ହେଲେ ରୋଜଗାର ଘର କିନ୍ତୁ ଶୁଣୁ କାମ ଆଣିବା ପାଇଁ ଅଛି ଗୋଡ଼ କାଟିବା ପାଇଁ ପ୍ୟାଣ୍ଟ ସାଇଜ୍ କରିବା ପାଇଁ ଏମିତି ଚାଲିଛି ଏମିତି କାମ ରିପେୟାର କାମ 400-500 ହେଇପାରେ ଯଦି 200-300 ହବ ଯଦି 500-600 ହବ ଏମିତି ନାଇଁ 500 ଟଙ୍କା ଭିତରେ ଭାଇ 3 ଦିନ ତ ବନ୍ଦ ମାନେ ବନ୍ଦ ମୋ ଆଉ କେଉଁଠି ଆଣିକି ସେ ଯାହା ଥିଲା ସେ ତ ଖାଇକି ଖାଉଛି ଆଉ ଆମ ପାଇଁ ନା ସରକାର କିଛି କରୁଛନ୍ତି ନା ଆମ ପାଇଁ ଆସୋସିଏସନ୍ କିଛି କରୁଛି ଆମେ ସଦାବେଳେ ଆସୋସିଏସନ୍ ବିରୋଧରେ କେତେବେଳେ ହେଲେ ଆମେ ଆସୋସିଏସନ୍ ବିରୋଧରେ ଯାଇନୁ ସଦାବେଳେ ପୂଜା ପର୍ବଠୁ ଆରମ୍ଭ କରିକିରି କୌଣସି ପ୍ରକାର ଫଙ୍କସନ୍ ଯାହା ବି ହେଲା ଆମେ ଆସୋସିଏସନ୍କୁ ନେଇକରି ମାର୍କେଟ୍ ଆସୋସିଏସନ୍କୁ ମାନେ ସପୋର୍ଟ କରୁଛୁ ଯେତେବେଳେ ଚାହିଁଛି ନା ଆମର ଦୋକାନ କରିବା 25-30 ବର୍ଷ ହେଇଗଲାଣି ହଁ ନିଶ୍ଚୟ ହେଇପାରିବ ଚେଷ୍ଟା କଲେ ଆସୋସିଏସନ୍ ଯଦି ଚାହିଁବ BMC ଚାହିଁବ ସରକାର ଚାହିଁଲେ ନିଶ୍ଚୟ କରିପାରିବେ କିନ୍ତୁ ଜିନିଷଟା ହେଲା କେହି ହେଲେ ଏଥିରେ ସପୋର୍ଟ ନାହିଁ ସେ କହୁଛନ୍ତି ଆମେ ଦେଇଛୁ ଭେଣ୍ଡିଂ ଜନ୍ ଦେଇଛୁ ଭେଣ୍ଡିଂ ଜନ୍ ଦେଇଛନ୍ତି ଆମେ ଆଜ୍ଞା 25-30 ମୁଁ କହୁଛି 25-30 ବର୍ଷ ହେଲା ମୁଁ ବସି ଆସୁଛି ଏଇ ଜାଗାରେ ଆପଣ ଯେକୌଣସି ଶୋରୁମ୍କୁ ପଚାରନ୍ତୁ ମୋତେ ସମସ୍ତେ 3 ଜଣ ଜାଣିଛନ୍ତି ସମସ୍ତେ ପଚାରନ୍ତୁ ସେମାନେ କହିବେ ଯେ ମୁଁ କେତେ ବର୍ଷ ହେଲା ଏଠି ଦୋକାନ କରିଛି ଆଉ ସବୁ କହୁଛନ୍ତି ଆସୋସିଏସନ୍ କହୁଛି BMC କହୁଛି ଆମେ ଦେଇଛୁ କିଛିଟା ଆମେ ଭେଣ୍ଡିଂ ଜନ୍ ଦେଇଛୁ କିନ୍ତୁ ମୁଁ ତ ମୋର କେଉଁଥିରେ ହେଲେ ନା ନାହିଁ ମୁଁ ଜାଣିବାରେ ମୋର କେଉଁଥିରେ ହେଲେ ନା ନାହିଁ ଗତ ରବିବାର ଉଠା ଦୋକାନୀ ଓ ମାର୍କେଟ ଆସୋସିଏସନ୍ ଭିତରେ ଗଣ୍ଡଗୋଳ ହୋଇଥିଲା ଲୋକ ଲଗାଇ ଜବରଦସ୍ତ ଏହି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମାର୍କେଟ ଭିତରୁ ଉଠାଇ ଦିଆଗଲା ଏବେ ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ଆଉ ଖୋଲିବ ନାହିଁ ଯାହାକୁ ନେଇ ବ୍ୟବସାୟୀଙ୍କ ସହ ଗ୍ରାହକ ବି ହଇରାଣ ହେଲେଣି କିଏ 20 ବର୍ଷ ତ ଆଉ କିଏ 15 ବର୍ଷ ହେଲା ଏହି ମାର୍କେଟ ଉପରେ ନିର୍ଭର କରି ବ୍ୟବସାୟ କରୁଛନ୍ତି କିନ୍ତୁ ବାରମ୍ବାର ଦୋକାନ ଉଠାଇ ଦେବା ଦ୍ୱାରା ଯେତିକି ରୋଜଗାର ହେଉଛି ସେତକ ବି ଯାଉଛି ତେଣୁ ଯେଉଁ ଗରିବକୁ ସେଇ ଗରିବ ହୋଇ ରହିବା କ୍ଷୋଭର ସହ କହିଛନ୍ତି ବ୍ୟବସାୟୀ ବହୁତ ଅଛି ଯେ ଆଉ ପିଲା ପିଲା ସବୁ ସ୍କୁଲ ଯାଉଛି ତାଙ୍କ ଖର୍ଚ୍ଚା ଘର ସଂସାର ଏବେ ଟାଉନରେ ମାନେ ଘର ଭଡ଼ା ଫଡ଼ା ଇଏ ସେ ବହୁତ ଲାଗୁଛି ଖାଇବା ପାଇଁ ବି ପଇସା 3 ଦିନ ହେଲାଣି ଯେ ଡେଲି ବିକ୍ରି ଡେଲି ଖାଉଛି 300-400-200 କମାଉଛି ସେଇଟାରେ ଚଳୁଛି 3 ଦିନ ହେଲାଣି ବନ୍ଦ ହେଲାନି ସେ ଅବସ୍ଥା ଆମର ବହୁତ ଢିଲେ ପକେଟ ଟଙ୍କାଟି ବି ନାହିଁ ଆଉ ମହାଜନ ପାଖରେ ମାଲ ଫାଲ ଧାର ନେଇକି ବେପାର କରୁଥିଲି ମହାଜନ ଡେଲି କହୁଛି ପଇସା ଦିଅ ଏଇ ଅବସ୍ଥା ଚାଲିଛି କେତେବେଳେ ଦେଖେ BMC କେତେବେଳେ ଆମକୁ ସୁଯୋଗ କରୁଛି 3 ଦିନ ହେଲା ଭାରି ହଇରାଣ ହେଉଛୁ ଉଠା ଦୋକାନୀ କ'ଣ ହେଉଛି କହୁଛନ୍ତି ବଡ଼ ଦୋକାନ ଇଏ କରିବେନି ବୋଲି କ'ଣ କରିବା ଆମେ ପୁଣି ଚଳିବୁ କେମିତି ଯାହା ଜିନିଷ ହଁ ଗରିବ ଲୋକମାନେ ବି ତାଙ୍କ ପେଟ ପାଇଁ ବି ସିଏ କରୁଛନ୍ତି ନା ଆଉ ବଡ଼ ଦୋକାନ ହେଲେ ବି କରୁଛନ୍ତି ଛୋଟ ଦୋକାନ ହେଲେ ବି ମଧ୍ୟ କରୁଛନ୍ତି ମାର୍କେଟରୁ ଉଠା ଦୋକାନୀକୁ ହଟାଇବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଚିହ୍ନଟ କଲା BMC କିନ୍ତୁ ଥଇଥାନ କରାଗଲା ନାହିଁ ତେଣୁ ସେମାନଙ୍କୁ ପୂର୍ବ ଭଳି ମାର୍କେଟ ବିଲ୍ଡିଂରେ ହିଁ ନିଜର ପସରା ମିଳାଇ ବସିଲେ ଫଳରେ କଥା ମାଡ଼ଗୋଳ ପର୍ଯ୍ୟନ୍ତ ଗଲା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର 10th ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି ତେବେ ଆଜି ହିଁ ଆସନ୍ତୁ PSG ଗୁରୁକୁଲ ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ PSG ଗୁରୁକୁଲ ଗୋଟୁପାଟଣା ଭୁବନେଶ୍ୱର।